ସେମାନଙ୍କ ଉପରେ ଥିବା ଗଛ ଡାଳରେ ବସି ଉଚ୍ଚ ସ୍ୱରରେ କହିଲା, ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ରଘୁ ଦୃଢ଼ ଭାବେ ଠିଆ ହୋଇ ଅର୍ଜୁନକୁ କହିଲା ବାକୁ ଉଦ୍ୟମ କଲା। ରଘୁ ଡରି ନ ଯାଇ ଭାଲୁ ଭୀଷଣ ରାଗିଯାଇ ତାର ବିଶାଳ ନଖକୁ ବୁଲାଇଲା। କିନ୍ତୁ ଜଙ୍ଗଲରେ ଥିବା ଗଛଗୁଡ଼ିକ ଜୋରରେ କଲି ଗଡ଼ଘଡ଼ି ଶବ୍ଦରେ ପ୍ରକମ୍ପିତ ହେଲା ଏବଂ ଜଙ୍ଗଲଟା ସାରା। ଗୋଟିଏ ଦିନ ଉଜ୍ଜଳ ସକାଳେ ସାହସୀ ମତ୍ସ୍ୟଜୀବୀ ରଘୁ ପ୍ରଥମ ଥର ପାଇଁ ତା ପୁଅ ଅର୍ଜୁନକୁ ଜଙ୍ଗଲକୁ ନେଇଯିବାକୁ ନିଷ୍ପତ୍ତି ନେଇଥିଲା। ତା ପୁଅ ଅର୍ଜୁନ ବାପଠାରୁ ଶୁଣି ଅତି ଉତ୍ସାହରେ ଅତି ଖୁସି ହୋଇଥିଲା। ତା ବାପାକୁ ପଚାରିଲା, ବାପା, ଆଜି ଆମେ କ'ଣ ବନ୍ୟପ୍ରାଣୀଙ୍କୁ ଦେଖିବୁ? ରଘୁ ହସି ହସି ତା ପୁଅ କାନ୍ଧରେ ହାତ ରଖି କହିଲା, ହଁ ରେ ପୁଅ, କିନ୍ତୁ ମନେ ରଖିବୁ, ଜଙ୍ଗଲ ତୁ ଯାହା ଭାବୁଛୁ ତାହା ନୁହେଁ, ଏହା ତୁ ଯାହା ଶିଖିବୁ ତାହା ବିଷୟରେ। ବାପ ଏବଂ ପୁଅ ବଡ଼ ବଡ଼ ଗଛ ତଳେ ଚାଲି ଚାଲି ଯାଉଥିଲେ। ଶୁଖିଲା ପତ୍ରର ଶବ୍ଦ ଏବଂ ପକ୍ଷୀଙ୍କ ଅନେକ ସ୍ୱର ଶୁଣୁଥିଲେ। ହଠାତ୍ ଏକ କଳାକାଉ ସେମାନଙ୍କ ଉପରେ ଥିବା ଗଛ ଡାଳରେ ବସି ଉଚ୍ଚ ସ୍ୱରରେ କହିଲା, ଜଙ୍ଗଲରୁ ଯେଉଁ ପ୍ରତିଧ୍ୱନି ଆସୁଛି, ସାବଧାନ ରୁହ। ସମସ୍ତ ଶବ୍ଦ ଯେପରି ଶୁଣାଯାଏ ତାହା ନୁହେଁ। ଅର୍ଜୁନ କୌତୂହଳ ହୋଇ ତା ବାପାକୁ ପଚାରିଲା, ଏହାର ଅର୍ଥ କ'ଣ? ରଘୁ ଶାନ୍ତ ଭାବରେ ତା ପୁଅକୁ ଉତ୍ତର ଦେଲା, ଏହାର ଅର୍ଥ ହେଉଛି, ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଆମ କାନ ଅପେକ୍ଷା ଆମ ହୃଦୟକୁ ଅଧିକ ବିଶ୍ୱାସ କରିବାକୁ ପଡ଼ିବ। ଜଙ୍ଗଲ ଭିତରକୁ ଯିବାବେଳେ ବୁଦାଗୁଡ଼ିକ ଥରିବାକୁ ଲାଗିଲା ଏବଂ ସେମାନଙ୍କ ଚାରିପାଖେ ଭାରୀ ପାଦଶବ୍ଦ ଶୁଣିବାକୁ ମିଳିଲା। ଏକ ବଡ଼ ବୁଦା ମୂଳରୁ ବିରାଟ ଭାଲୁ ବାହାରକୁ ବାହାରି ଆସିଲା। ପ୍ରବଳ ଗର୍ଜନ କରି ସେମାନଙ୍କ ରାସ୍ତା ଅବରୋଧ କଲା। ଅର୍ଜୁନ ଭୟଭୀତ ହୋଇ ତା ବାପାକୁ କୁଣ୍ଢାଇ ଧରି ପଚାରିଲା, ବାପା, ଏହା ଏତେ ବଡ଼? ରଘୁ ଦୃଢ଼ ଭାବେ ଠିଆ ହୋଇ ଅର୍ଜୁନକୁ କହିଲା, ମୋ ପଛରେ ରହିଥା। ଭାଲୁ ଭୀଷଣ ଗର୍ଜନ କରି ସେମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କଲା। ରଘୁ ଡରି ନ ଯାଇ ତା ଅଣ୍ଟାରୁ ଯାଦୁକରୀ ସୁନାର କୁରାଡ଼ି ବାହାର କରି ହାତରେ ଧରିଲା। ଏହି ସୁନାର କୁରାଡ଼ିଟି ଅନ୍ଧାର ଜଙ୍ଗଲକୁ ଆଲୋକିତ କରୁଥିଲା। ଅର୍ଜୁନ ଏହା ଦେଖି ତା ବାପାକୁ କହିଲା, କୁରାଡ଼ିଟି ଚମକୁଛି। ରଘୁ କୁରାଡ଼ିଟିକୁ ଉଚ୍ଚକୁ ଉଠାଇ କହିଲା, ଏହି କୁରାଡ଼ି ସେତେବେଳେ ଚମକୁଥାଏ ଯେତେବେଳେ ଏହାକୁ ସୁରକ୍ଷା ପାଇଁ ବ୍ୟବହାର କରାଯାଏ ଏବଂ ଆଜି ଏହା ଆମକୁ ସୁରକ୍ଷା ଦେବ। ଭାଲୁ ଭୀଷଣ ରାଗିଯାଇ ତାର ବିଶାଳ ନଖକୁ ବୁଲାଇଲା, କିନ୍ତୁ ରଘୁ ଉଜ୍ଜଳ କୁରାଡ଼ିରେ ଭୂମିକୁ ଜୋରରେ ଆଘାତ କଲା। କୁରାଡ଼ି ଆଘାତରେ ଜଙ୍ଗଲରେ ଥିବା ଗଛଗୁଡ଼ିକ ଜୋରରେ କଲି ଗଡ଼ଘଡ଼ି ଶବ୍ଦରେ ପ୍ରକମ୍ପିତ ହେଲା ଏବଂ ଜଙ୍ଗଲଟା ସାରା ଆଲୋକମୟ ହେଲା। ଭାଲୁଟି ଆଶ୍ଚର୍ଯ୍ୟ ହୋଇ ପଛକୁ ଝୁଣ୍ଟି ପଡ଼ିଲା। ପ୍ରଚଣ୍ଡ ଦୃଢ଼ ନିଷ୍ଠାର ସହ ରଘୁ ଚିତ୍କାର କଲା, ଫେରିଯାଅ, ହେ ଶକ୍ତିଶାଳୀ ପଶୁ, ଏହି ରାସ୍ତା ଆଜି ତୁମର ନୁହେଁ। ରଘୁର ଯାଦୁକରୀ କୁରାଡ଼ି ଓ ତା ସାହସରେ ଭୟଭୀତ ହୋଇ ଭାଲୁଟି ଜଙ୍ଗଲ ଭିତରକୁ ପଳାଇବା ପୂର୍ବରୁ ଶେଷ ଥର ପାଇଁ ଗର୍ଜିଲା। ଅର୍ଜୁନ ଆଗକୁ ଦୌଡ଼ିଯାଇ ତା ବାପାକୁ କୁଣ୍ଢାଇ ଧରିଲା, ବାପା, ତୁମେ ମୋତେ ରକ୍ଷା କଲ। ତୁମେ ଦୁନିଆର ସବୁଠାରୁ ସାହସୀ ମଣିଷଟିଏ। ରଘୁ ପୁଅକୁ କୋଡ଼େଇ ତା ଆଖିକୁ ଚାହିଁ କହିଲା, ନା ଅର୍ଜୁନ, ପ୍ରକୃତ ସାହସ ଯୁଦ୍ଧ କରିବା ବିଷୟରେ ନୁହେଁ। ତୁମେ ଯାହାକୁ ବେଶୀ ଭଲ ପାଉଛ ସେମାନଙ୍କୁ ସୁରକ୍ଷା ଦେବା ବିଷୟରେ। ଯାହା ହେଉ, ସେମାନଙ୍କ ଉପରେ ଉଡ଼ିଆସି କାଉଟି କହିଲା, ଭାଇ, ଆଜି ତୁମେ ସାହସ ଉପରେ ବିଜୟୀ ହୋଇଛ। ହାତ ଧରି ରଘୁ ଏବଂ ଅର୍ଜୁନ ଘରକୁ ଫେରିଗଲେ। ସେମାନଙ୍କ ବନ୍ଧନ ପୂର୍ବ ଅପେକ୍ଷା ଅଧିକ ମଜବୁତ ହେଲା। ଜଙ୍ଗଲ ସେମାନଙ୍କୁ ପରୀକ୍ଷା କରିଥିଲା, କିନ୍ତୁ ସେମାନେ ଏକାଠି ପାର ହୋଇଯାଇଥିଲେ। ନୀତିଶିକ୍ଷା, ସାହସ କେବଳ ଶକ୍ତି ବିଷୟରେ ନୁହେଁ, ବରଂ ଯେଉଁମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କୁ ସୁରକ୍ଷା ଦେବା ବିଷୟରେ। Subscribe to Odia Story Jar.